ଜାତୀୟ ଫୁଲ ଜାତୀୟ ଆମ୍ବ ବାଘ ମୟୂର ବିଷୟରେ ଜାଣିବା। ଶିଖିବା ତୁ ଜାଣିବ। ପଦ୍ମ ଆମରି ଜାତୀୟ ଫୁଲ ପଦ୍ମ ଆମରି ଜାତୀୟ ଫୁଲ ଦେଖିବାକୁ ସିଏ ଲାଗଇ ଭଲ ପୋଖରୀ ସୁନ୍ଦର ଦିଶେ ତା ପାଇଁ ବାସନା ତାହାର ତୁଳନା ନାହିଁ ପଦ୍ମଫୁଲ ଦେଖିଛ କୋଉଠି ଥାଏ? ବନ୍ଧରେ ପୋଖରୀରେ ଥାଏ। କେମିତି ଦେଖାଯାଏ? ଭେରି ଗୁଡ୍। ଆଜି ଆମେ ଆମ୍ବ ବିଷୟରେ ଜାଣିବା। ଆମ୍ବ ତ ଅଟଇ ଜାତୀୟ ଫଳ ଦିଶେ ହଳଦିଆ ହେଲେ ପକଳ ଫଳ ମଧ୍ୟରେ ସେ ଅଟଇ ରାଜା ଖାଇଲେ ତାକୁ ଲାଗଇ ମଜା ଆମ୍ବ ଖାଇଛ? କେମିତି ଲାଗେ? ଭଲ ଲାଗେ। ଖଟା ଖଟା ମିଠା ମିଠା ଲାଗେ ନା? ବାଘ ବିଷୟରେ ଜାଣିବା। ବାଘଟି ଜାତୀୟ ପଶୁ ଆମର ଦେଖିବାକୁ ଲାଗେ ସେ ଭୟଙ୍କର ବଣ ବୁଲିଥାଏ କରି ଗର୍ଜନ ବଣ ଜୀବଜନ୍ତୁ করে ভোজন